10 ବର୍ଷ ତଳେ ମୋ ଦେହ ଖରାପ ଥିଲା। ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗରେ ବହୁତ କଷ୍ଟ ବାବା କଲା ପରେ 1.5 ବର୍ଷ ପରେ ଦେଖା ହେଲି। ପ୍ରାୟ 25-30 ଲକ୍ଷ ଟଙ୍କା ମୋ ବାବା ଖର୍ଚ୍ଚ କରିସାରିଛନ୍ତି। କଷ୍ଟ କଲା ପରେ ସିଏମ୍ଙ୍କ ସାଙ୍ଗେ ଦେଖା ହେଲି। ସିଏମ୍ କହିଲେ କି ମୁଁ ପ୍ରତିଶ୍ରୁତି ଦେଉଛି, ଯେତେ ଟଙ୍କା ଖର୍ଚ୍ଚ ହେବ ସବୁ ନବୀନ ସରକାର ବହନ କରିବ। ସେ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିକି ମୋ ଟ୍ରିଟମେଣ୍ଟ ବି କରିଥିଲେ। ତାପରେ ଠିକ 10 ବର୍ଷ ପରେ ଯେତେବେଳେ ଏବେ ମୁଁ ଶୁଣିଲି କି ସିଏମ୍ ଇସ୍ତଫା ଦେଇଦେଇଛନ୍ତି, ମୋ ମନ ବହୁତ ଦୁଃଖ ହେଲା। ବାବାଙ୍କୁ କହିଲି କି ଚାଲ ଯିବା, ଆମେ ନବୀନ ନିବାସ ଯିବା। ମୁଖ୍ୟମନ୍ତ୍ରୀକୁ ଖାଲି ଆଶ୍ୱାସନା ଦେବି, ତାଙ୍କ ମନୋବଳ ବଢ଼େଇବି। ତାପରେ ସିଏମ୍ ଗଲା ପରେ ମୁଁ ସେଠି ମୋର ଫଟୋ ଆଉ ଲେଟର୍ ଗୋଟେ ଦେଲି ସେଠି ସିକ୍ୟୁରିଟିଙ୍କୁ। ସେ ନେଇକି ମୋ ଫଟୋ ପହଞ୍ଚେଇଲେ ନବୀନ ପଟ୍ଟନାୟକଙ୍କ ପାଖରେ। ସେ ଫଟୋ ଦେଖି କହିଲେ ତାଙ୍କୁ ଡାକ ବୋଲି। ମୁଁ ଗଲି, ବସିଲି କିଛି ସମୟ ପରେ ନବୀନ ପଟ୍ଟନାୟକ ଆସିଲେ। ଆସିକି ମୋତେ ବହୁତ ଆଶୀର୍ବାଦ କଲେ, ପଚାରିଲେ କେମିତି ଅଛ ବୋଲିକି। ବାବା ମୋର ଜଣେ ହାର୍ଟ ପେସେଣ୍ଟ। ମୁଁ କହିଲି ସାର୍, ବାବା କହିଲେ କି ମୁଁ ସାର୍ ହାର୍ଟ ପେସେଣ୍ଟ, ମୁଁ ପରେ ମୋ ଝିଅର ଅବସ୍ଥା କ'ଣ ହେବ? ସାର୍ କହିଲେ ମୁଁ ଅଛି, କିଛି ଅସୁବିଧା ନାହିଁ, ଯେତେବେଳେ ଯାହା ଦରକାର ଆସିବ ମୋ ପାଖକୁ, ମୁଁ ସାହାଯ୍ୟ କରିବି। ସାର୍ କହିଛନ୍ତି ଆମ ଘରକୁ ଆସିବେ, ଲେମ୍ବୁ ପାଣି ପିଇବେ ବୋଲି। ସେତିକିରେ ମୁଁ ବହୁତ ଖୁସି ଅଛି। ସାର୍ ଖାଲି ଥରେ ଆମ ଘରକୁ ଆସିଲେ ମୁଁ ଧନ୍ୟ ହୋଇଯିବି। ନୂଆ ସରକାର ଆସିଲେ ବି ମୋ ହୃଦୟରେ କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ରହିବେ। ଯେତେବେଳେ 2015ରେ ମୋର ଟ୍ରିଟମେଣ୍ଟ ହେଉଥିଲା, ମୋ ପାଇଁ 5-6 ଲକ୍ଷ ବହୁତ ବଡ଼ କଥା ଥିଲା। ବହୁତ କଷ୍ଟରେ ଦେଖାହେଲି, ମୋ ନବୀନ ପଟ୍ଟନାୟକ ସେତେବେଳେ ମୋତେ ସାହାଯ୍ୟ କରିଛନ୍ତି, ମୁଁ ସେତେବେଳେ ତାଙ୍କ ପାଇଁ ବଞ୍ଚିକି ଅଛି। ଏବେ ଯେଉଁ ସରକାର ବି ଆସିବେ, ତାଙ୍କୁ ମୁଁ ଏତେ ସହଜରେ ବି ଗ୍ରହଣ କରିପାରିବିନି। ନବୀନ ପଟ୍ଟନାୟକ ମୋ ପାଇଁ ଯେତିକି କରିଛନ୍ତି ସେତିକି ବହୁତ କରିଛନ୍ତି, ତାଙ୍କ ପାଖରେ ସବୁବେଳେ ମୁଁ ଋଣୀ ରହିବି। 25 ମେ 2015ରେ ମୋ ଝିଅ ଗୋଟେ ସୁଯୋଗ ପାଇଥିଲା, ଝିଅର ମୋର ଗୋଟେ ସୁଯୋଗ ପାଇଥିଲୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା ହେବା ପାଇଁ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ ତାଙ୍କ ସେକ୍ରେଟେରୀ ଅଫିସରେ ଦେଖା ହେଇଥିଲୁ। ଦେଖା ହେଲା ପରେ ମୁଖ୍ୟମନ୍ତ୍ରୀ ଆମକୁ କହିଥିଲେ ଯେ ଝିଅର ଟ୍ରିଟମେଣ୍ଟ ଖର୍ଚ୍ଚ ଯାହା ସବୁ ଅସୁବିଧା ସବୁ ଝିଅକୁ ଭଲ କଲା ପର୍ଯ୍ୟନ୍ତ ସିଏ କରିବେ। ତା'ପରେ ଝିଅର ବି ଟ୍ରିଟମେଣ୍ଟ ଚାଲିଥିଲା, ପ୍ରାଇଭେଟ ହସ୍ପିଟାଲରେ ଟ୍ରିଟମେଣ୍ଟ ଚାଲିଥିଲା, ଝିଅ ବି ଭଲ ହେଇକି ଆସିଥିଲା। ଏବେ ସେ ଭଲ ଅଛି, ତା ଆଖିକି ଦେଖା ହେଉନି, ତା ସ୍ପାଇନାଲ ପ୍ରୋବ୍ଲେମ୍ ଅଛି, ନିରୋ ଆଟାକ୍ ହେଇଥିଲା ତାକୁ। ଏବେ ମୁଖ୍ୟମନ୍ତ୍ରୀ ଇଲେକ୍ସନ୍ ହାରିଯିବା ପରଠୁ ମୋ ଝିଅର ମନ ଭାରି ଦୁଃଖ ହେଇଯାଇଛି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଇଲେକ୍ସନ୍ରେ ଭୋଟ୍ ନଦେଇ ହରେଇଦେଲେ ତା ମନଟା ସେଥିପାଇଁ ବହୁତ ଦୁଃଖ ହେଇଯାଇଛି। ମୋତେ ମୋ ସହିତ କଳିଗଲା କଲା, ମୁଖ୍ୟମନ୍ତ୍ରୀଙ୍କ ସହିତ ଯାଇକି ଦେଖା ହେବା ତାଙ୍କ ଘରେ। ମୁଁ ତାକୁ କହିଲି ଯାଇକି ମୁଖ୍ୟମନ୍ତ୍ରୀଙ୍କ ସହିତ ଏତେ ଇଜିଲି ଦେଖା ହେଇପାରିବନି, ଆମେ ଥରେ ଦେଖା ହେଇଥିଲା, ଆଉ ଥରେ ଦେଖା ହେବାଟା ବି ଏଇଟା ପସିବୁଲ୍ ନୁହେଁ ନା ବାବା, ଚାଲ ଯିବା ଦେଖା ହେବା। ମୁଁ ତା କଥା ମାନିଥିଲି, ତାକୁ ନେଇକି ଯାଇଥିଲି। ଭଗବାନ ଆମକୁ ତାଙ୍କ ସହିତ ସେହିଦିନ ହିଁ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ ଆମେ ତାଙ୍କ ସହିତ ଦେଖା ହେଇଥିଲୁ। ତାଙ୍କର ମିଟିଂ ଥିଲା, ମିଟିଂ ବୋଧେ ମୁଁ ଭାବୁଛି ଅଧାରୁ ସେ ଆସିକି ଆମ ସହିତ ଦେଖା ହେଲେ, କାରଣ ସେ ଜାଣିଛନ୍ତି ଝିଅ ମୋର ହ୍ୟାଣ୍ଡିକ୍ୟାପ୍ ଇଏ, ସେଥିପାଇଁ ସେ ବୋଧେ ଅଧାରୁ ମିଟିଂ ଛାଡ଼ିକି ଆସିକି ଦେଖା ହେଲେ। ଦେଖା ହେଲା ପରେ ଝିଅକୁ ଗେଲ କଲେ, ତା କାନ୍ଧରେ ହାତ ପକାଇଲେ, ତା ମୁଣ୍ଡରେ ହାତ ଥୋଇଲେ, ତାକୁ ଆଶୀର୍ବାଦ ଦେଲେ, ମୋତେ ସବୁ ପଚାରିଲେ, ତାକୁ ବି ସବୁ ପଚାରିଲେ କ'ଣ କେମିତି ଚାଲିଛି, କ'ଣ ତୁମ ଦେହ କେମିତି ଅଛି। ମୁଁ ବି କହିଲି ସାର୍ ଦେଖନ୍ତୁ, ଆକ୍ଚୁଆଲି ଆପଣ ହିଁ ତା ଜୀବନ ରକ୍ଷା କରିଛନ୍ତି, ଆଉ ମୋ ପରେ ମୁଁ ବି ହାର୍ଟ ଆଟାକ୍ରେ ସେ ହାର୍ଟ ସର୍ଜରୀ ହେଇଯାଇଛି ମୋର, ମୋ ଲାଇଫ୍ରେ ସେମିତି କିଛି ସର୍ଟନ୍ଟି ନାହିଁ, ଆଉ ମୋ ପରେ ମୋ ଝିଅର ଅବସ୍ଥା ଆପଣ କେୟାର ନେବେ ତ? ସାଙ୍ଗେ ସାଙ୍ଗେ ତାଙ୍କ ଅଫିସରମାନଙ୍କୁ ଇଏ ଅର୍ଡ଼ର ଦେଲେ, ନାଁ ଲେଖ, ଇଏ ଲେଖ ସବୁ, ଝିଅ ଯେତେବେଳେ ଚାହୁଁଛି ମୋତେ ଦେଖା ହେବା ପାଇଁ ତାକୁ ଛାଡ଼ିବ ମୋ ପାଖକୁ, ମୁଁ ତା ସହିତ ଦେଖାହେବି, ତା'ର ଯାହା ବି ହାନି ଲାଭ ସବୁ ଖରାପ ମାନେ ଇଏ ଭଲ ମନ୍ଦ ସବୁ ମୁଁ କରିବି, ଆଉ ତା ଦେହ ଭଲ ହେଉ, ଭଗବାନ କରନ୍ତୁ, ମୁଣ୍ଡିଆ ମାରୁଛନ୍ତି ଜଗନ୍ନାଥଙ୍କ ପାଖରେ। ଝିଅ ଏମିତି କହୁ କହୁ କହିଲା, ସାର୍ ଆପଣ ଆମ ଘରକୁ ଟିକିଏ ଆସିବେ କି ବୁଲିବା ପାଇଁ? ସାଙ୍ଗେ ସାଙ୍ଗେ କହିଲେ ହଁ ଯିବି, ମୋତେ ଲେମ୍ବୁ ପାଣି ଦେବ ଯଦି ମୁଁ ଯିବି ଯେମିତି ହେଲେ। ଆଉ ମୁଁ ବହୁତ ଆଶ୍ଚର୍ଯ୍ୟ ଆଜ୍ଞା, ସେ ଏଡ଼େ ବଡ଼ ଲୋକ ଆମ ଘରକୁ ଆସିବା ପାଇଁ କହିଛନ୍ତି, ସେଥିପାଇଁ ବି ଆମେ ଧନ୍ୟ ଆଜ୍ଞା। ଆମ ଘରକୁ ଯଦି ସେ ଆସିଲେ ଆଉ ଏଆଡ଼ୁ ବଡ଼ କଥା ନାହିଁ, ଆମେ ଜାଣିବୁ ଯେ ଆମ ପାଇଁ ଜଣେ ମହାନ ବ୍ୟକ୍ତି ଆମ ଘରେ ଯଦି ପାଦ ପକାଇବେ ଆମେ ବି ବହୁତ ଖୁସି ହେବୁ। ଆଉ ଆକ୍ଚୁଆଲି କହିବାକୁ ଗଲେ ଝିଅକୁ ମୋର ସେକେଣ୍ଡ ଲାଇଫ୍ ସିଏ ଦେଇଛନ୍ତି, ତେଣୁକରି ନବୀନ ପଟ୍ଟନାୟକ ହିଁ ଦ ବେଷ୍ଟ ଚିଫ୍ ମିନିଷ୍ଟର ଅଫ୍ ଖାଲି ଓଡ଼ିଶାର ନୁହେଁ, ଇଣ୍ଡିଆର। 25 ବର୍ଷ ଶାସନ ପରେ ଲୋକ ତାଙ୍କୁ ଭୋଟ୍ ଦେଇନାହାନ୍ତି। 2029ରେ ଦରକାର ପଡ଼ିଲେ ଆମେ ପୁଣି ନବୀନ ପଟ୍ଟନାୟକଙ୍କୁ ଫେରାଇ ଆଣିବୁ, ଆଜ୍ ଏ ଚିଫ୍ ମିନିଷ୍ଟର ପୁଣି ରିଟର୍ନ ତାଙ୍କୁ ଆଣିବା ପାଇଁ ଆମେ ଚେଷ୍ଟା କରିବୁ। ଭଗବାନ ତାଙ୍କୁ ଭଲ ରଖନ୍ତୁ, ଜଗନ୍ନାଥଙ୍କ ଆଗରେ ଏତିକି ପ୍ରାର୍ଥନା କରୁଛୁ, ସିଏ ଯେତିକି କାଇଣ୍ଡ ହେଡ଼େଡ଼ ଲୋକ ଆଜ୍ଞା, ତାଙ୍କର ମଙ୍ଗଳ କରନ୍ତୁ।